ମୋର ନାମ ରାଜେଶ ସ୍ୱାଇଁ। ମୁଁ କେଏନବି ନୋଡ଼ାଲ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ର ଅଟେ। ବିକଶିତ ଭାରତର ପ୍ରସଙ୍ଗ ହେଉଛି ଦାନ୍ତ, ସ୍ଥାନୀୟ ଦାନ୍ତ ସମସ୍ୟା ଓ ତାହାର ସମାଧାନ। ପରିଚୟ: ଦାନ୍ତ ହେଉଛି ଆମ ଶରୀରର ମୁଖ୍ୟ ଅଂଶ, ଯାହା ଆମକୁ ଚୋବାଇବାରେ ଓ ଉଚ୍ଚାରଣ ଉପକାର ସହାୟକ ହୋଇଥାଏ। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକମାନେ ଏହି ଦାନ୍ତ ରୋଗର ସମ୍ମୁଖୀନ ହେଉଛନ୍ତି। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା ଅତ୍ୟଧିକ ମିଠା ଖାଇବା ଓ ଖରାପ ଅଭ୍ୟାସ। ଦାନ୍ତ ଦାନ୍ତ ସମସ୍ୟାର ମୁଖ୍ୟ କାରଣ ଗୁଡ଼ିକ ହେଉଛି, ପ୍ରଥମ ହେଲା ଦାନ୍ତରେ ପୋକ ଲାଗିବା। ଅତ୍ୟଧିକ ମିଠା ଖାଇବା ଦ୍ୱାରା ଦାନ୍ତରେ ପୋକ ଲାଗେ ଓ ଦାନ୍ତ ନଷ୍ଟ ହୋଇଯାଇଥାଏ, ଦାନ୍ତର ମାଢ଼ି ଫୁଲି ଯାଇଥାଏ। ଦ୍ୱିତୀୟ କାରଣ ହେଲା ଦାନ୍ତ ମାଢ଼ି ଫୁଲିଯିବା, ଦାନ୍ତରେ ବୀଜାଣୁ ସୃଷ୍ଟି ହୋଇ ସେଥିରେ ରକ୍ତସ୍ରାବ ହେବା ଏବଂ ଦାନ୍ତ ଯନ୍ତ୍ରଣା ଅନୁଭବ ହେବା। ତୃତୀୟ କାରଣ ହେଲା ଦୁର୍ଗନ୍ଧ, ଯାହାଦ୍ୱାରା ଆମେ ଅତ୍ୟଧିକ ମିଠା ଖାଇ ଓ ଏଣେ ତେଣେ ଖାଦ୍ୟ ଖାଇବା ଦ୍ୱାରା ପାଟିରୁ ଦୁର୍ଗନ୍ଧ ବାହାରିଥାଏ ଓ ଲୋକମାନଙ୍କ ସମ୍ମୁଖରେ ଅସୁବିଧା ସୃଷ୍ଟି ହୋଇଥାଏ। ଚତୁର୍ଥ କାରଣ ହେଲା ଦାନ୍ତ ଶୂଳି ହେବା। ଅତ୍ୟଧିକ ଥଣ୍ଡା ଗରମ ଖାଦ୍ୟ ଖାଇ ଦାନ୍ତ ଶୂଳି ହୁଏ ଏବଂ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏହାର ସମାଧାନ ଗୁଡ଼ିକ ହେଲା ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଦାନ୍ତ ଘଷିବା, ସକାଳେ, ରାତିରେ ଶୋଇବା ପୂର୍ବରୁ। ସ୍ୱଚ୍ଛ ପାଣି ବ୍ୟବହାର କରିବା, ଫାଷ୍ଟଫୁଡ଼୍ ଓ ଅତ୍ୟଧିକ ମିଠାକୁ ହ୍ରାସ କରିବା, ପାନ, ଗୁଟୁକା, ଧୂମପାନକୁ ତ୍ୟାଗ କରିବା, ପ୍ରତି 6 ମାସରେ ଡାକ୍ତରଖାନାକୁ ଯାଇ ଦାନ୍ତ ଚେକଅପ୍ କରିବା, ନିୟମିତ ଭାବେ ଲୁଣି ପାଣିକୁ ବ୍ୟବହାର କରିବା। ସ୍ଥାନୀୟ ସଚେତନ ହେଲା ନିଜର ବିଦ୍ୟାଳୟ ବା ଗ୍ରାମରେ ଥିବା ସେବା କେନ୍ଦ୍ରରେ ଦାନ୍ତ ସଚେତନ ଶିବିର ଆୟୋଜନ କରିବା। ସେଥିରେ ଆବାଳ ବୃଦ୍ଧ ବନିତାଙ୍କୁ ଦାନ୍ତ ସମସ୍ୟାରୁ ଚିକିତ୍ସା ଦେବା ଏବଂ ସଚେତନ କରାଇବା ଏବଂ ଛାତ୍ରମାନଙ୍କୁ ସଚେତନ କରାଇବା ଯେ ପ୍ରତ୍ୟେକ ଦିନ ସ୍ୱଚ୍ଛ ଖାଦ୍ୟ ଖାଇବେ।